କରୋନା ପୀଡ଼ାରେ ଜଳୁଛି ସାରା ସଂସାର। ପ୍ରତିଦିନ ହଜାର ହଜାର ଲୋକଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ମୃତଦେହକୁ ମିଳୁନି ଚାରିକାନ୍ଥ କି ହୋଇପାରୁନି ରୀତିନୀତିରେ ଶବ ସତ୍କାର। ଆତ୍ମୀୟ ସ୍ୱଜନ ପାଖ ମାଡ଼ୁନାହାନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସାହାଜପାଟି ଗାଁରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। କରୋନାରେ ଦୟାନିଧି ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଆଉ ଏହି ଖବର ପ୍ରଘଟ ହେବା ପରେ କେହି ବି ପାଖ ମାଡ଼ିଲେ ନାହିଁ। ଖବର ପ୍ରଘଟ ହେବା ପରେ ବିଡ଼ିଓ ତହସିଲଦାର ଫାଣ୍ଡି ଅଧିକାରୀଙ୍କ ସମେତ ସ୍ୱର୍ଗଦ୍ୱାର ସଂଗଠନର କର୍ମକର୍ତ୍ତା ଆଗେଇ ଆସିଥିଲେ। ପ୍ରଶାସନିକ ଅଧିକାରୀ ଓ ସ୍ୱର୍ଗଦ୍ୱାର ସଂଗଠନର କର୍ମକର୍ତ୍ତା କାଠ ଗାଡ଼ି ଯୋଗାଡ଼ କରି ଶେଷକୃତ୍ୟ ସମ୍ପନ୍ନ କଲେ। ସ୍ୱର୍ଗଦ୍ୱାର ସଂଗଠନର କର୍ମକର୍ତ୍ତାଙ୍କ ଏଭଳି କାମ ପାଇଁ ସମସ୍ତେ ପ୍ରଶଂସା କରିଛନ୍ତି। ସଂଗଠନର ମନୋଜ ଷଡ଼ଙ୍ଗୀ, ମନୋଜ ପଟ୍ଟନାୟକ, ସାଜନ ଅଗ୍ରୱାଲ, ସରୋଜ ସାହୁ, ସାମ୍ବାଦିକ ରୋହିତ ସାହୁ ପ୍ରମୁଖ ଶେଷକୃତ୍ୟରେ ସାମିଲ ଥିଲେ। ଏହି ସଂଗଠନ ଦ୍ୱାରା କରୋନା କାଳରେ ଏଭଳି ଦୁଃସାହସିକ ପଦକ୍ଷେପ ପ୍ରକୃତରେ ସ୍ୱାଗତ ଯୋଗ୍ୟ। କେସିଙ୍ଗା ବିଡ଼ିଓ ସାର୍ ମୋତେ ଫୋନ୍ କଲେ ଭୋର ଭୋରୁ, ଯେ ଏମିତି ଜଣେ ସନ୍ଦୀପ ଚୌଧୁରୀ ଜଣେ ତାର ଡେଥ୍ ହୋଇଯାଇଛି। ତା ପୁଅ ପ୍ରଦୀପ ଚୌଧୁରୀ ତାଙ୍କୁ ଫୋନ୍ କରିଥିଲା ଯେ ତାଙ୍କୁ କେହି ସାହାଯ୍ୟ କରୁନାହାନ୍ତି ଡେଡ଼ବଡ଼ି ଉଠାଇବା ପାଇଁକି। ଆଉ ସେ ଚାହିଁଲେ ଯେ ଯାଇକି ସେଠି କିଛି ଉଠାଇବା ପାଇଁ ଡେଡ଼ବଡ଼ି ଉଠାଇବା ପାଇଁ ସାହାଯ୍ୟ କରିବା ପାଇଁ ଆମେ ବିଡ଼ିଓ ସାର୍ ମୁଁ ଆମେ ଆସିକି ସକାଳୁ ପହଞ୍ଚିଲୁ। ଏବଂ ବିଡ଼ିଓ ସାର୍ଙ୍କ ଦ୍ୱାରା ଆମର ମନୋଜ ବାବୁଙ୍କର ଯେଉଁ ସ୍ୱର୍ଗଦ୍ୱାର ସଂସ୍ଥାକୁ ବି ଆମେ ଫୋନ୍ କରାହେଇଥିଲା, ସିଏ ବି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ ଏବଂ ଆମେ ତାଙ୍କ ସାହାଯ୍ୟରେ ଆଜି ଶବ ସତ୍କାର କଲୁ। ସ୍ୱର୍ଗଦ୍ୱାର ସେବା ସଂଗଠନର ମୁଁ ଜଣେ ସକ୍ରିୟ ସଦସ୍ୟ, ଆଉ ଏହି ସଂଗଠନର ପ୍ରମୁଖ ହେଉଛନ୍ତି ମନୋଜ କୁମାର ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ, ଯୁବ ସମାଜସେବୀ। ଆଜି କେସିଙ୍ଗା ବିଡ଼ିଓ ପ୍ରଫୁଲ୍ଲ କୁମାର ଓଡ଼ୁଙ୍କ ଠାରୁ ଖବର ମିଳିଲା ଯେ ଗୋଟେ ବେଲଖଣ୍ଡି ପଞ୍ଚାୟତର ସାହାଜପାଟି ଗାଁରେ ଗୋଟେ ଶବ ସତ୍କାର ହୋଇପାରୁନାହିଁ, ଲୋକେ ଭୟ କରୁଛନ୍ତି, ପରିବାର ଲୋକ ବାହାରୁନାହାନ୍ତି। ତ ଏହି କ୍ରମରେ ଆମେ ଗାଁକୁ ପହଞ୍ଚିଲୁ ମନୋଜ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ। ଆମ ସହକର୍ମୀ ସଜନ ଅଗ୍ରୱାଲ, ସରୋଜ ସାହୁ, ବିଭିନ୍ନ ଆଉ ଅନ୍ୟାନ୍ୟ ଯୁବବନ୍ଧୁ ସବୁ ପହଞ୍ଚିଲେ। ଆଉ ରିଞ୍ଜା ଗ୍ରାମର ଜନେକ ସମାଜସେବୀ ମଧ୍ୟ ସେ ଉପସ୍ଥିତ ହେଲେ। ତାପରେ ତହସିଲଦାର ଜ୍ୟୋତିର୍ମୟ କର ମହୋଦୟ ମଧ୍ୟ ସେ ଆସି ଉପସ୍ଥିତ ହେଲେ ଘଟଣାସ୍ଥଳରେ। ତାପରେ ସେବା ସଂଗଠନ ତରଫରୁ ଶବକୁ ବାହାର କରାଗଲା, ଶ୍ମଶାନକୁ ଅଣାଗଲା ଏବଂ ପୋଲିସ ମଧ୍ୟ ଉପସ୍ଥିତ ଥିଲେ ଏବଂ ଶବ ସତ୍କାର କରାଗଲା। ତ ପ୍ରଶାସନ ତରଫରୁ ଆମର ଯେତେ ସବୁ ସହଯୋଗୀ ଥିଲେ ସମସ୍ତଙ୍କୁ କିଟ୍ ପ୍ରଦାନ କରାଗଲା, ସାନିଟାଇଜର ପ୍ରଦାନ କରାଗଲା। ସୁରକ୍ଷିତ ଭାବରେ ପ୍ରଶାସନର ସହଯୋଗରେ ସେ ଶବର ସତ୍କାର ହୋଇଛି। କେସିଙ୍ଗା ବ୍ଲକର ବେଲଖଣ୍ଡି ଆଉ ବ୍ୟୁରୋ ରିପୋର୍ଟ, ପିବିଏମ୍ ଟିଭି।